ଆସନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଈଶ୍ୱରଙ୍କ ବାକ୍ୟରୁ ଆମେ ଦେଖିବା ପାଇଁ ହିତୋପଦେଶ 20 ପର୍ବର 1 ଲେଖା ହେଇଛି, ଦ୍ରାକ୍ଷାରସ ନିନ୍ଦକ ଲେଖା ହେଇଛି, ମଧ୍ୟ କଳହକାରୀ ଯେ କେହି ତଦ୍ୱାର ଭ୍ରାନ୍ତ ହୁଏ ସେ ଜ୍ଞାନବାନ ମାନେ। एक नंबर पॉइंट होती है द्राक्षारस निंदक, जो माने कि द्राक्षारस व्यवहार करिबे मद्यपान करिबे से माने निंदा मानिबे, से माने को परिवार रे शांति नहीं, से माने बाहर रे को माने छिची करिबे, से माने भूल गृह निर्माण करि पारिबे नहीं, से माने को जीवन रे शांति नहीं। प्रिय मोर भाई भाई, ତେଣୁ ଆପଣମାନେ ପାନ କରନ୍ତୁ ନାହିଁ ଦ୍ରାକ୍ଷାରସ ମଦ୍ୟପାନ। ଲେଖା ହେଇଛି ଦ୍ରାକ୍ଷାରସ ନିନ୍ଦକ, ଦ୍ରାକ୍ଷାରସ ଆମେ ବ୍ୟବହାର କରିବା ଦ୍ୱାରା ଅପମାନିତ, ନିନ୍ଦିତ, ତାଡ଼ିତ ଯେଉଁ ଲୋକ ମଦ ପିଇବ ସେ ତାର ବୁଦ୍ଧି ହଜିଯିବ, ସେ ରାସ୍ତା କଡ଼ରେ ଶୋଇବ କିମ୍ବା ମଦ ପିଇବା ଲୋକମାନେ ସେମାନେ ବଳବାନ ଦେଖିବେ, ସେମାନେ କଣ ହେବେ, ଲୋକଙ୍କ ସହ ଝଗଡ଼ା ହେବେ, ପରିବାର ସହ ଝଗଡ଼ା ହେବେ, ପିଲାମାନେ ସହ ଝଗଡ଼ା ହେବେ, ଏହି ପ୍ରକାର ହେବ। ତେଣୁ ଜଣେ ମଣିଷ ମଦ ପିଇବା ଦ୍ୱାରା ତାର ଆର୍ଥିକ ସଙ୍କଟ ଦେଖାଯିବ, ସେ ତାର ଡେଲି ସେ ଯଦି ମଦ ପିଇବ ତେବେ ସେ ଟଙ୍କାରେ ତାଙ୍କ ପରିବାର ଚଳିଥାନ୍ତା, ଚାଳ ଡାଲି ଇତ୍ୟାଦି। କିନ୍ତୁ ସେ ଜଣେ ନା ଯାଇକି ସେ ଦୋକାନରେ ମଦ କିଣି ପିଇବା ଦ୍ୱାରା ଏକରେ ହେଉଛି ଗଣ୍ଡଗୋଳ ଶାନ୍ତି ପରିବାର ମଧ୍ୟରେ ଓ ପଡ଼ୋଶୀ ରଖୁଛି ଗଣ୍ଡଗୋଳ ଏହି ପ୍ରକାର ହୋଇଥାଏ। ତେଣୁ ମଦ ପିଇବା ଦ୍ୱାରା ନିଜର ଖ୍ୟାତି ସମ୍ମାନ ହାନି ହୋଇଥାଏ। ମଦ୍ୟପାନ କରିବେ ନାହିଁ, ଜ୍ଞାନୀବାନ ଲୋକ ଦ୍ରାକ୍ଷାରସ ପାନ କରିବେ ନାହିଁ, ଜ୍ଞାନ ଲୋକମାନେ ମଦ୍ୟପାନ କରିବେ ନାହିଁ। ମଦ ପିଇବା ଦ୍ୱାରା ଗଣ୍ଡଗୋଳ ହୁଏ, ଗଣ୍ଡଗୋଳ ହେବା ଦ୍ୱାରା କେସ୍ ମକଦ୍ଦମା ହୁଏ, କେସ୍ ମକଦ୍ଦମା ଲୋକମାନେ ଜେଲରେ ଭର୍ତ୍ତି ହୁଅନ୍ତି ଏବଂ ଓକିଲକୁ ଧରିଲା ପରେ ଓକିଲ ସମସ୍ତ ପଇସା ସେ ତମକୁ ବେଲ୍ କରିଦେବି, ତମକୁ କେସ୍ ସରିଦେବି ବୋଲିକି ସବୁ ପଇସା ସେ ନେଇକି ନା ସରିଦେବ। ମଦ ପିଇବା ଦ୍ୱାରା ଆପଣଙ୍କର ପଦର ବିକିବେ, ଆପଣଙ୍କ ବିଲ ବିକିବେ, ଆପଣଙ୍କର ଘର ବିକିବେ, ଏହି ସମସ୍ତ ଧନ ସମ୍ପତ୍ତି ନଷ୍ଟ ହେବ। ତେଣୁ ବର୍ତ୍ତମାନ ସମାଜରେ, ବର୍ତ୍ତମାନ ମଣ୍ଡଳୀରେ ପ୍ରିୟ ଭଗବାନମାନେ ମଦ ପିଇବାକୁ ଆମେ ଛାଡ଼ିବାକୁ ପଡ଼ିବ, ମଦରୁ ଦୂରେ ରହିବାକୁ ପଡ଼ିବ, ଆମେ ପବିତ୍ର ଜୀବନଯାପନ କରିବା। ଅବଶ୍ୟ ଲୋକମାନେ କହୁଛନ୍ତି ଏରା ପିତୃପୁରୁଷ ଲଗେଇଛନ୍ତି ମଦ ଗଛ ମୁଁ ପିଇବି, ନୁହେଁ, ମୋ ବାପା ମଦ ପିଉଥିଲେ କିନ୍ତୁ ମୁଁ ତାର ପୁଅ ମଦ ପିଉନି, ମୋର ପୁଅ ମଦ ପିଉନି। ଆମେ କିଛି ପରିବର୍ତ୍ତନ ହେବାର ଅଛି, ଆମ ବାପା ପିଉଥିଲେ ବୋଲି ଆମେ ପିଇବା କି? ଆମକୁ ପ୍ରଭୁ ଜ୍ଞାନ ଦେଇଛନ୍ତି ଭଲ ମନ୍ଦ ବାଛିବା। ଏ ପୃଥିବୀରେ ମନୁଷ୍ୟ ହେଉଛି ଶ୍ରେଷ୍ଠ ପ୍ରାଣୀ, ଭଲ ଓ ମନ୍ଦ ବିଚାର କରିବାର ଜ୍ଞାନ ପ୍ରଭୁ ଦେଇଛନ୍ତି। ତେଣୁ ବାଇବେଲରେ ଲେଖା ହେଇଛି ଯେ ଆଉ ଭିତରୁ ବାହାରିବାଟା ଅପବିତ୍ର, କିନ୍ତୁ ବାହାର ଭିତରକୁ ଅପବିତ୍ର ନୁହେଁ ବୋଲି ଲେଖା ହେଇଛି। ତାହା ବୋଲି ଆମେ ଆମକୁ ଜ୍ଞାନ ଦେଇଛନ୍ତି,
आमे बाच विचार बुद्धि थाई के आमे आओ खाइबा पड़ गयो पान पड़ गयो तेन प्रभु आमे सुंदर वाक्य दे छंती जे ज्ञानवान माने जे माने मद पीबे से माने प्रभु ज्ञानवान माने बोल को छंती तेन असु तो आमे ज्ञान ज्ञान चेष्टा करबा बुद्धि माने चेष्टा करबा ए जगत रो मद पान दूर रहबा ईश्वर को राज्य जीवा में आमे ईश्वर को भक्ति करबा से पवित्र लोक को चाहती मन परिवर्तन को ध्यान करा छ जीवा पाए तांको पर पवित्र दरकार से आमान करो पिता और से आमान सृष्टि करय छंती तें आमे तांको संतान संतति आमे कलह करबा नहीं आम्भ माने शांति सहित बास करवा लोक को शांति रे कथा बासा करवा आमान को ज्ञान रे सहित लोक कथा बा परसिद्ध ज्ञान रे कथा बा परिवार लोक को सुंदर भाव रे कथा बासा भलो भाव रे चलिबा एहा हिची ईश्वर को इच्छा ईश्वर को संतोष जनक कार्य करिबा तेन प्रभु आपन मन मन मते आशीर्वाद करंतु एतकी कहि समाप्त करछि प्रभु आपन को अनुग्रह करंतु धन्यवाद।